ଅଟୋରେ ବସିକି ପଳେଇ ଆସିଲୁ ଆର୍କେ ବିଚ୍। ତ ଆର୍କେ ବିଚ୍ରେ ପହଞ୍ଚୁ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ବି ଭ୍ୟୁ ଆର୍କେ ବିଚ୍ର ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ତ ଆର୍କେ ବିଚ୍ ଭିତରେ ବହୁତ କିଛି ସମୟ ବୁଲାବୁଲି କରିସାରିଲା ପରେ ଆମେ ବର୍ତ୍ତମାନ କ'ଣ କଲୁ ନା ଆର୍କେ ବିଚ୍ରେ ଟିକେ ମଜାମସ୍ତି କରିସାରିଲା ପରେ ଆମେ ରାତି ସେଠି ଖିଆପିଆ ଟିକେ କଲୁ। ତାର ପ୍ଲାନିଂ କଲୁ କି ନାଇଁ ଏଠି ରାତିରେ ରହିବାନି, ଆମେ ଆରାକୁ ଷ୍ଟେସନ ପଳେଇବା। ତ ଲୋକାଲ ଲୋକଙ୍କ କତିରୁ ପଚରା ପଚରି କଲା ପରେ ସେଠି ବୁଝିଲୁ ଯେ ଆରାକୁ ଷ୍ଟେସନଟା ବହୁତ ଛୋଟ, ଆଉ ବହୁତ ଛୋଟ ଷ୍ଟେସନଟା। ଆଉ ତ ରାତି ଯାକ ଆସିକି ଏଇ ହୋଟେଲରେ ଆମେ ଟିକେ ରହିଗଲୁ। ସକାଳୁକୁ ଉଠିକିରି ଗାଧେଇ ପାଧେଇ ବାହାରି ପଡ଼ିଲୁ ଚକୋଲେଟ୍ ଫ୍ୟାକ୍ଟ୍ରି, ବୋଟାନିକାଲ ଗାର୍ଡେନ ଆଉ ଲୋକାଲରେ ଯେତେ କିଛି ଜିନିଷ ଅଛି ଆରାକୁ ଭ୍ୟାଲି ବି ଯିବା ପାଇଁକି। ତ ବର୍ତ୍ତମାନ ଆମେ ସଜବାଜ ହେଇଗଲୁ। ତ ଏମାନେ ବି ସମସ୍ତେ ସଜବାଜ ହେଇଗଲେ। ତ ରେଡ଼ି ରୁଡ଼ା ହେଇଗଲେ। ବାପା ଦେଖ ବୁଟ ଫୁଟ ପାରି ପୁରା ରେଡ଼ି। ଆଉ ଆମ ଟିକି ବିଲେଇ ତ ସେ ତ ଖାଲି ଡେଉଁଛି ପଡ଼ି କହିଲେ ନ ସରେ। ତାରି ଭିତରେ ବି ମୁଁ ଟିକେ କ'ଣ କଲି ନା ଟିକେ ଷ୍ଟାଇଲ ମାରିବା ପାଇଁ ଟିକେ ଆମମାନଙ୍କର ବି ଫଟୋ ଟିକେ ଉଠେଇଦେଲି। ମୁଁ ବି ଟିକେ କ୍ୟାମେରା ମିରର ଆଗକୁ ବୁଲେଇଦେଲି। ମୁଁ କହିଲି ଦେଖ ମୁଁ କେତେ ସୁନ୍ଦର ଦେଖାଯାଉଛି। ସେମିତି କିଛି ନୁହଁ, ଏମିତି ଗୋଟେ ମଜାକରେ କହିଦେଲି। ତାପରେ ଆମେ ସେଠୁ କ'ଣ କଲୁ, ବାହାରିଲୁ ଷ୍ଟେସନରୁ ପଦାକୁ ବାହାରି ଆସିଲୁ ବାହାରକୁ। ତ ବାହାରକୁ ଆସିଲା ପରେ ଦେଖନ୍ତୁ କେମିତି ଧୀରେ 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 ଆମେ ଷ୍ଟେସନ ବାହାରକୁ ଆସିଲୁ। ବାହାରକୁ ଆସିଲା ପରେ ଟିକେ ମୁଁ ଏମିତି କ୍ୟାମେରା ଟିକେ ଖୋଲିକି ଏମିତି ଟିକେ ଦେଖିଦେଲି। ତାପରେ ବାହାରକୁ ଆସିଲୁ। ବାହାରକୁ ଆସିଲା ପରେ ଗୋଟେ ବଢ଼ିଆ ଜାଗାକୁ ଆସିଥିଲୁ। ଏଇଟା ହେଉଛି କ'ଣ ଗୋଟେ ନା ଚକୋଲେଟ୍ ଫ୍ୟାକ୍ଟ୍ରି। ଏଠି ଆକ୍ଚୁଆଲି ଚକୋଲେଟ୍ ତିଆରି ହେଉଛି। ଏଣ୍ଟ୍ରି କରିବା ପାଇଁ 10ଟା ଏପଟରେ ଗେଟ୍ଟା ଅଛି। କ'ଣ 10ଟା ବେଳେ ଆମର କ'ଣ ନା ଏଣ୍ଟ୍ରି ହେଉଛି। ଆମେ ବର୍ତ୍ତମାନ ବେଳାଳି ଟିକେ ପଳେଇ ଆସିଛୁ, ଯାଇପାରିଲୁ ତଥାପି ୱେଟ୍ କରିଛୁ ଆମେ ଯିବୁ ବୋଲି। ଆଗରେ ବି ଗୋଟେ ବୋଟାନିକାଲ ଗାର୍ଡେନ୍ ଅଛି। ଏଠି ମୁଁ ଯାହା ଯେତିକି ମାନେ ଲୋକାଲ ଲୋକଙ୍କ କଥା ଶୁଣିଲି, ଏମାନେ ତ ନା ହିନ୍ଦୀ ବୁଝିପାରୁଛନ୍ତି ଠିକ୍ସେ, ନା ଇଂଲିଶ ବି ଠିକ୍ସେ ବୁଝିପାରୁଛନ୍ତି। ତାଙ୍କ ଓନ୍ଲି ଭାଷା ତେଲୁଗୁ ଭାଷା ତାଙ୍କ ଟିକେ ବୁଝୁଛନ୍ତି। ହେଲେ ଆମକୁ ଟିକେ ବୁଝିବା ପାଇଁ ଇଏ ହେଉଛି। ମାନେ ଅଟୋବାଲା ଯେତେ ଜଣ ଅଛନ୍ତି କମ୍ୟୁନିକେସନ୍ କରିବା ପାଇଁ ତାଙ୍କ ସହିତ ହିନ୍ଦୀ ଆଉ ଇଂଲିଶ ଟିକେ ମିକ୍ସ କରି କହିଲା ବେଳକୁ ସେମାନେ ଆରାମସେ ବୁଝିପାରୁଛନ୍ତି। ଯାହା ସେମାନଙ୍କ କତିରୁ ମୁଁ ବୁଝିଲି, ଏଇଠି 50 ଟଙ୍କା ରହୁଛି ଏଣ୍ଟ୍ରି ଫିସ୍। ଏଇ ଯେଉଁ ଆମ ବିଲେଇ ଦେଖୁଛୁ ସେଇଟା ଗୋଟେ ଏଣ୍ଟ୍ରି ଫିସ୍ର ଇଏ। ସେଠି ତୁମେ 50 ଟଙ୍କା ଦେଇ ଗୋଟେ ଟିକେଟ୍ କାଟୁଛ, ଆଉ ଭିତରକୁ ଯିବ ଯେଉଁ ଯେତେ ପ୍ରକାର ଚକୋଲେଟ୍ ସବୁ ତିଆରି ହେଉଛି, ଆଉ ସେ ଚକୋଲେଟ୍ ତିଆରି ହେଉଛି। ତାପରେ କ'ଣ ନା ଆସିଲା ବେଳକୁ ସେ ଆପଣଙ୍କୁ ଗୋଟେ ଚକୋଲେଟ୍ ଫ୍ରିରେ ବି ଦେବେ। ଆସିଥିଲୁ ଆମେ, ବର୍ତ୍ତମାନ ବନ୍ଦ ଅଛି। ଦେଖନ୍ତୁ ଜିନିଷଟା ବହୁତ ବଢ଼ିଆ ଲାଗୁଛି। ଆଉ ଆକୁ ତ ଆପଣ ଜାଣିଥିବେ ଭାରି ଟିକେ ଲାଜ ଟିକେ ବହୁତ ରହୁଛି ହେଲା କି। ଛାଡ଼, ସେ ଯାହା ବି ହଉ ଆସିଥିଲୁ ଆମେ ଦେଖିବା ପାଇଁ। ଦେଖାଇବା ପରେ ଆଗରେ ବୋଟାନିକାଲ ଗାର୍ଡେନ୍ ବି ଅଛି। ଆପରେ ବୁଲି ଚାଲିକି ଆମେ ବୋଟାନିକାଲ ଗାର୍ଡେନ୍ ବି ଯିବୁ।